ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ମନରୁ ଗୋଟେ କୁସଂସ୍କାର, ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଆଜି ମୁଁ ସହରାଞ୍ଚଳରୁ ଗ୍ରାମାଞ୍ଚଳ ମୁଖ୍ୟ ଅଭିମୁଖେ ଯାତାୟାତ କରିଛି। ସେ ଅନ୍ଧବିଶ୍ୱାସଟା କ'ଣ ଜାଣି ରଖନ୍ତୁ। ସେ ଅନ୍ଧବିଶ୍ୱାସ ହେଉଛି ଛୁତିକିଆ ଓ ମୂର୍ତ୍ତିକିଆ। ସର୍ବପ୍ରଥମେ ମୁଁ ବିବରଣୀ କରିବା ପୂର୍ବରୁ ଛୁତିକିଆ ଉପରେ ମୁଁ ଆପଣଙ୍କୁ ଗୋଟେ ନଲେଜବୁଲ୍, ଗୋଟେ ଜ୍ଞାନ ଦେବା ପାଇଁ ଚାହୁଁଛି। ଛୁତିକିଆ କ'ଣ? ଯେତେବେଳେ ଗୋଟେ ନାରୀ ନବଜାତ ଶିଶୁ ଜନ୍ମ କରିଥାଏ, ସେତେବେଳେ ତା ଶରୀରରୁ ଅତ୍ୟଧିକ ରକ୍ତସ୍ରାବ ହେବା ସହିତ ରଜସ୍ରାବ ହୋଇ ତା ଇମ୍ୟୁନିଟି ଲସ୍ ହୋଇଯାଇଥାଏ, ଯାହାଫଳରେ ସେ ଭାରାକ୍ରାନ୍ତ ହରେଇ ଇମ୍ୟୁନିଟି ହ୍ରାସ ହେବାରୁ ସେ ରୋଗାକ୍ରାନ୍ତରେ ପୀଡ଼ିତ ହୋଇଥାଏ, ଯାହାଫଳରେ ତାକୁ ଥଣ୍ଡା ହେବା ସହିତ ଅତ୍ୟଧିକ ଜର୍ମ ତା ଶରୀରରେ ବ୍ୟାପି ବା ଲାଗି ରହିଥାଏ। ଯାହାଫଳରେ ଆମ ମୁନି ଋଷିମାନେ କହିଛନ୍ତି, 21 ଦିନ ପର୍ଯ୍ୟନ୍ତ, 11ରୁ 21 ଦିନ ପର୍ଯ୍ୟନ୍ତ ତାକୁ ସ୍ପର୍ଶ କରିବା ନୁହେଁ। ଅର୍ଥାତ୍ ତା ସହିତ ଭୋଜନ କରିବା କଥା ନୁହେଁ, ତା ଲୁଗା ପତ୍ର ସେ ନିଜେ ଧୋଇବ, ଅନ୍ୟ କେହି ସ୍ପର୍ଶ କରିବେ ନାହିଁ। ଏଥି ନିମନ୍ତେ କ'ଣ ହୁଏ ଯେ ତା ଶରୀରରେ ଇମ୍ୟୁନିଟି ଗ୍ରୋଥ୍ କରିବା ପାଇଁ ତା ଶାଶୁ ବା ତା ମା ମାନେ ତାକୁ କ'ଣ କରନ୍ତି? ଅଦା ସହିତ, ଶୁଣ୍ଠି ସହିତ ପିପଳି ଦେଇଥାନ୍ତି କିଛି ଦିନ ଖାଦ୍ୟରେ ଗ୍ରହଣ କରିବା ପାଇଁ, ଯାହାଫଳରେ 11ରୁ 12 ଦିନ ଭିତରେ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇ ଇମ୍ୟୁନିଟିର ଗ୍ରୋଥ୍ କରିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି, ଯେତେବେଳେ ଗୋଟେ ନବଜାତ ଶିଶୁ ଜନ୍ମ ହୁଏ, ତାକୁ ଛୁତିକିଆ ନା ଧରି ତାଙ୍କ ସାହି ପଡ଼ିଶାଠୁ ଆରମ୍ଭ କରି ତା ଯେତେକ ରିଲେଟିଭ୍ ଥିବେ, ଠାକୁର ପୂଜା ବନ୍ଦ କରିଦେଉଛନ୍ତି। ଗୋଟେ କଥା ମନେ ରଖନ୍ତୁ, ଯଦି ଗୋଟେ ନବଜାତ ଶିଶୁ ଶୁଭକୁ ଯଦି ମନା କରାଯାଏ, ଯଦି ଶୁଭାଙ୍ଗତ ମନା କରାଯାଏ, ମିଠା ବଣ୍ଟନ କରାଯାଏ, ତାପରେ ଛୁତିକିଆ କରି ତାକୁ ଠାକୁର ପୂଜା 21 12 ଦିନ ପର୍ଯ୍ୟନ୍ତ ବନ୍ଦ କରାଯାଏ, ତାହେଲେ ସେ ଶୁଭ ନୁହେଁ। ସେ ଶିଶୁ ହେଉଛି ଗୋଟେ ଅଶୁଭର ପ୍ରତୀକ। ମନେ ରଖନ୍ତୁ, ଯେତେବେଳେ ଗୋଟେ ଶିଶୁଟି ଜନ୍ମ ନିଏ, ଯଦି ତୁମେମାନେ ଏ ଅନ୍ଧବିଶ୍ୱାସର ପରିପକ୍ୱ ହୋଇ ଲୋକମାନଙ୍କୁ ନିଜ ମା ସହିତ ଅନ୍ୟମାନଙ୍କୁ ପରିଚାଳନା କରିବ କି ଠାକୁର ପୂଜା ବନ୍ଦ କରିଦିଅ, କୌଣସି ଦେବାଳୟ ସ୍ଥାନ, ତୀର୍ଥସ୍ଥାନ ଗମନ କରିବା ଉଚିତ ନୁହେଁ, ତାହେଲେ ତୁମେ ମୂର୍ଖରେ ଅଛ ଏବଂ ଅନ୍ଧକାରରେ ଅଛ, ମାନେ ଜାଣି ରଖନ୍ତୁ। ଛୁତିକାର ଅର୍ଥ ହେଉଛି କେବଳ ଯେଉଁ ସ୍ତ୍ରୀଟି ଶିଶୁ ଜନ୍ମ କରିଥାଏ, ତାକୁ ହିଁ ଗୋଟେ ଗୃହରେ ଲକଡାଉନ୍ ହିସାବରେ ରଖାଯାଏ ଅପ୍ ଟୁ 11 12 ଡେଜ୍ ପର୍ଯ୍ୟନ୍ତ। ଏଇଟା ହେଉଛି ଧ୍ରୁବ ସତ୍ୟ। ତା ସହିତ ତୁମେମାନେ ଯେଉଁ ଅନ୍ଧବିଶ୍ୱାସର ପରିପକ୍ୱ ହୋଇ ଅନ୍ୟମାନଙ୍କୁ ଠାକୁର ବାରଣ ବି ମନା କରିଦେଉଛ କି ଯେଉଁ ଭଗବାନଙ୍କୁ ତୁମେ ଭୋଗ ଦେଉଛ, ଯେଉଁ ଭଗବାନ ତୁମେ ପୂଜି ଆସୁଛ, ତା ପ୍ରତି ବି ତୁମେ ଅନ୍ୟାୟ କରୁଛ। ଏହାର ଅର୍ଥ ହେଉଛି ତୁମେ ଏପର୍ଯ୍ୟନ୍ତ ବି ଅସାମାଜିକ ରହି ଅସାମାଜିକ କାମ କରି ଆସୁଛ। ଏଥିରୁ ବର୍ତ୍ତ ନହେଲେ ମୋଠୁ କେହି ଭୟଙ୍କର ନୁହନ୍ତି। ଦ୍ୱିତୀୟ କଥା ହେଉଛି ମୂର୍ତ୍ତିକିଆ। ମୂର୍ତ୍ତିକିଆ ଅର୍ଥ ହେଉଛି ଯେତେବେଳେ ଗୋଟେ ପରିଜନର କୌଣସି ମରି ବା ମୃତ୍ୟୁବରଣ କରିଥାଏ, ସେ ପରିବାରରେ ଶୋକରେ ଗ୍ରସ୍ତ ହୋଇଥାନ୍ତି। ସେଥିପାଇଁ କେହି ତ ଶୋକଗ୍ରସ୍ତ ହେଲେ ମନ ଦୁଃଖ ହୋଇଥାଏ, କେହି ଖାଦ୍ୟପେୟ ବି ଠିକ୍ସେ କରିପାରନ୍ତିନି, ତିଆରି କରିପାରନ୍ତିନି, ଗାଧୋଇ ପାଇପାରନ୍ତିନି। ସେଥିପାଇଁ ତାଙ୍କୁ ତେଲ ବାରଣ କରାଯାଇଥାଏ। ଏଇଟା ହେଉଛି ଧ୍ରୁବ ସତ୍ୟ। କିନ୍ତୁ ତା ଅର୍ଥ ନୁହେଁ ଯେ ମୃତ୍ତିକିଆ ହେଲା ବୋଲି ତୁମେ 11 ଦିନ ପର୍ଯ୍ୟନ୍ତ ଠାକୁର ପୂଜା କରିବନି। ଏଇଟା କେଉଁ ନିୟମ କହୁଛ? ଏଇଟା ହେଉଛି ବାବା ହେମେଶ୍ୱର। ମୁଁ ନିଜେ କହୁଛି, ମୁଁ ନିଜେ ବାବା ହେମେଶ୍ୱର। ଯେଉଁ ଲୋକ ଏ ଅନ୍ଧବିଶ୍ୱାସରେ ବର୍ତ୍ତି ହେଇକିନା ଅନ୍ୟମାନଙ୍କୁ କୁପଥ ରାସ୍ତା ଦେବ, ତାକୁ ମୁଁ ଧ୍ୱଂସ କରିବା ସହିତ ପରିବାରକୁ ବି ଧ୍ୱଂସ କରିଦେବି। ଏଇଟା ମୋର ଫାଇନାଲ୍ ୱାର୍ଣ୍ଣିଂ। କୌଣସି ଗ୍ରାମାଞ୍ଚଳରେ ଯେଭଳି ଏ କାମ ଯଦି ଚାଲିଛି, ତାକୁ ତୁରନ୍ତ ବହିଷ୍କାର କର। ଯଦି ଶିଶୁଟିଏ ଜନ୍ମ ନେଉଛି, ତାକୁ ଛୁତିକିଆ କହି ତୁମେ 11 12 ଦିନ ପର୍ଯ୍ୟନ୍ତ ତାକୁ ଭୁଲ ପଥ ଦର୍ଶନ କରୁଛ କି ତୁମେ ଦେବାଳୟ ଯାଇପାରିବନି, ଠାକୁର ପୂଜା କରିପାରିବନି, ତା ଅର୍ଥ ଯେଉଁ ପିଲାଟି ଆସିଛି ସେ ଶୁଭ ଆଙ୍କରେ ଆସିନି, ସେ ଅଶୁଭରେ ଆସିଛି। ସେ ପିଲାକୁ ତୁରନ୍ତ ବଳି ଦେଇକି ତାକୁ ମାରିଦିଅ, ନା ବିଷ ଦେଇ ମାରିଦିଅ। ଏ ପ୍ରଥା ଆଜିଠୁ ପାଳନ କରାଯାଉ। ଏହା ହେଉଛି ଡକ୍ଟର ବାବା ହିମେଶ୍ୱର କଥା। ଏଇଟା ରଖୁଛି। ୟା ପରଠୁ ତୁମେ ଆଇନ ବାଟରେ ଯେ ଚାଲ, ମାନେ ଠିକ୍ ବାଟ ଦେଇ ସାଇଣ୍ଟିଫିକ୍ ଉପରେ ଚାଲ, ଇନସାଇଣ୍ଟିଫିକ୍ ଉପରେ ଚାଲ ନାହିଁ। ନହେଲେ ତୁମେ ମୃତ୍ୟୁବରଣ କରିବା ସହିତ ସମସ୍ତଙ୍କୁ ମୁଁ ମୃତ୍ୟୁ ପାଖରେ ପକାଇଦେବି। ରହିଲି।